ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 24 ରୁ 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିପାରେ। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଉଥିବେ କି କିଛି କିଛି ଜିଲ୍ଲାମାନଙ୍କରେ କିଛି କିଛି ଏରିଆରେ ଜଳବନ୍ଦୀ ମଧ୍ୟ ସୃଷ୍ଟି ହେଲାଣି, କିଛି କିଛି ସ୍ଥାନରେ ବର୍ଷା ପାଣି ଜମି ରହି କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହେଲାଣି। ତା ଛଡ଼ା ଯଦି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ତାହେଲେ ନିହାତି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ଛଡ଼ା ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହୋଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ପୂର୍ବ ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି 24 ତାରିଖ ରାତି କିମ୍ବା 25 ତାରିଖ ଭୋର ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ, ଯାହାଦ୍ୱାରା 24 ତାରିଖ ରାତିଠାରୁ ଆଉ 25 ତାରିଖ କଣ୍ଟିନ୍ୟୁଅସ୍ଲି ବର୍ଷା ଲାଗିକି ରହିବ ଆଉ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେମ୍ ସେଇଆ ହିଁ ହୋଇଛି। ତା ଛଡ଼ା ବର୍ଷା ପାଣି ଜମି ରହି ଡ୍ରେନେଜ୍ ସିଷ୍ଟମ୍ ଠିକ୍ସେ କାମ କରୁନଥିବାରୁ ବର୍ଷା ପାଣି ଜମି ରହି ରାସ୍ତା ଉପରେ ଆଣ୍ଠୁ ଆଣ୍ଠୁ ପାଣି ଲହଡ଼ି ଖେଳୁଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ବର୍ଷା ପାଣି ଜମି ରହି କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହେଲାଣି। ଓକେ, ତ ସବୁଠୁ ବଡ଼ ପ୍ରଶ୍ନ କି ଯଦି ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଏମିତି ଲାଗିକି ରହିବ ତାହେଲେ ନିଶ୍ଚିତ ନଦୀମାନଙ୍କରେ ଜଳସ୍ତର ବିପଦ ସଙ୍କେତ ଆଡ଼କୁ ଉଠିବ ଆଉ କିଛି କିଛି ଏରିଆମାନଙ୍କରେ ବନ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ଜଳସ୍ତର ନଦୀର ବିପଦ ସଙ୍କେତ ଉପରକୁ ଟପିଲେ ଡ୍ୟାମ୍ମାନଙ୍କରେ ଗେଟ୍ ଖୋଲାଯିବ ଆଉ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହୁଛି। ଓକେ, ତା ଛଡ଼ା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଓରେଞ୍ଜ ଆଲର୍ଟ ଆଜି ମଧ୍ୟ ଜାରି କରାଯାଇଛି ସେସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣମାନେ ରହୁଥାନ୍ତି ତାହେଲେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ଆପଣ ଜାଣି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେମିତିକି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ତା ଛଡ଼ା ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପ୍ରବଳ ମାତ୍ରାରେ ବର୍ଷିବ। ଓକେ, ଆସନ୍ତା 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବ ଏ ବର୍ଷାଟି ଆଉ ଆମେ ଆଶା କରିବା କି ବର୍ଷାର ପରିମାଣ ଏତେ ଅଧିକ ନ ହେଉ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯଦି ବି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ସେଥିପାଇଁ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ, ନିଶ୍ଚିତ ସଚେତନ ରୁହନ୍ତୁ। ତା ଛଡ଼ା ଆହୁରି ଗୋଟେ ମଧ୍ୟ ଅପଡେଟ୍ ଆସୁଛି କି ଉତ୍ତର ଆନ୍ଧ୍ର ଉପକୂଳ ବଙ୍ଗୋପସାଗରରେ ଆହୁରି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆସନ୍ତାକାଲି କିମ୍ବା 27 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହୋଇପାରେ। ଯଦି ସେଇଟା ମଧ୍ୟ ଲଘୁଚାପରେ ପରିଣତ ହୋଇଗଲା ତାହେଲେ ଉତ୍ତର ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣମାନଙ୍କର ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆଗକୁ ଆହୁରି କଣ୍ଟିନ୍ୟୁଅସ୍ଲି ଲାଗି ରହିବ। ଓକେ, ତା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କି ଆପଣଙ୍କ ଏରିଆରେ, ଆପଣମାନେ ଯେକୌଣସି ଜାଗାରେ ବି ଭିଡ଼ିଓ ଦେଖୁଥାନ୍ତି, ଆପଣଙ୍କ ଏରିଆ ବର୍ତ୍ତମାନ ବର୍ଷାର ପରିମାଣ ପ୍ରବଳ ଅଛି କି ଅତି ପ୍ରବଳ ଅଛି କି ବର୍ଷାର ପରିମାଣ କମ୍ ଅଛି କିମ୍ବା ଆଦୌ ବର୍ଷା ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ସାରା ଓଡ଼ିଶାବାସୀ ଜାଣିପାରିବେ କି କେଉଁ କେଉଁ ଏରିଆମାନଙ୍କରେ କେତେ ମାତ୍ରାରେ ବର୍ଷା ହେଉଛି। ଓକେ, ଆପଣମାନେ ଗାଁରେ ରହୁଥାନ୍ତୁ କିମ୍ବା ଆପଣମାନେ ସହରରେ ରହୁଥାନ୍ତୁ, ପର୍ଟିକୁଲାର ଆପଣଙ୍କ ସ୍ଥାନରେ କେତେ ମାତ୍ରାରେ ବର୍ଷା ହେଉଛି ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ଓକେ, ଯାହାଦ୍ୱାରା ଆମେ ସମସ୍ତେ ଜାଣିପାରିବେ କି କେଉଁଠୁ କେତେ ମାତ୍ରାରେ ବର୍ଷା ହେଉଛି। ତା ଛଡ଼ା ଯଦି ଆଗକୁ ଆହୁରି କଣ୍ଟିନ୍ୟୁଅସ୍ଲି ଏମିତି ଦିନେ 2 ଦିନ କିମ୍ବା 3 ଦିନ ବର୍ଷା ଲାଗିକି ରହେ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲା ତାହେଲେ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ। ଓକେ, ତା ଛଡ଼ା ଭିଡ଼ିଓଟି ଆପଣମାନେ ଚାହିଁଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି ଆଉ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣମାନଙ୍କର କେବେ ନା କେବେ କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦେବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।